କାଁ କାଁ କରୁଛ? କାଁ କର୍ମ? ଆମେ ଚାଷବାସ କରୁଛୁଁ। ଆମର ଚାଷବାସ କରୁଛୁଁ, ହଲ ନଙ୍ଗର କପାକୁ ବି କରୁଛୁଁ। କପା ବି କରୁଛ? ତମର ଘର କେନ୍ଟା? ଆମର ଘର ଇଟା ତ ଦେଖୁଛ, ଇଟା ଆର ଆମର ଯେନ ଅଛନ୍, ହଁ ହେଟା ଆମର ବହ ତମର ବହୁ ପୁଅ। କାଣ କରୁଛନ୍ ଆଜ୍ଞା? ମୁଇଁ ଚାଷ କାମ କରୁଛୁଁ। ଚାଷ କାମ କରୁଛନ୍? ପଢ଼ାପଢ଼ି କରିଛନ୍? କରିଛେ। କେତେ ଦୂର ପଢ଼ିଛ? ମେଟ୍ରିକ ତ ପଢ଼ିଛେ। ଆଜ୍ଞା, ଆପଣ ତ କହୁଛନ୍ ଚାଷବାସ କରସନ୍ ବୋଲି, କାଣା କାଣା ଚାଷ କରସନ୍ ଯଦି ମୁଖ୍ୟତଃ କହିମା, କାଣା କାଣା ଚାଷ କରସନ୍? ଏଇଟାରେ କପା ଚାଷ କରୁଛୁଁ, ଏଇଟାରେ ମୁଗଫଲି ଚାଷ କରୁଛୁଁ, ଧାନ ଚାଷ କରୁଛୁଁ। ହଁ, ଧାନ କଥା ତ ଗଲା, ଇ କପା ଆର୍ ମୁଗଫଲି ବି ଆମେ ଦେଖିପାରୁଛୁ, ଏଇଟା ତମର ଘରେ ଅଛେ। ଇ କପା ଆର୍ ମୁଗଫଲି ଲାଗି ଯାହା ବି, କପା ଚାଷୀମାନଙ୍କର ଲାଗି ତ ବହୁତ ପଇସା ଆସି, ସବସିଡ଼ି ପଇସା ହେଲା, ଏସବୁ ଆସି, ସବୁ ମିଲ୍ସି କି ନାଇଁ ମିଲେ ଠିକ୍ ଟାଇମ୍ରେ? ନାଇଁ, ଠିକ୍ ଟାଇମ୍ରେ ସାର୍ ଫାର୍ ଟିକେ ନି ମିଲେ, ନହେଲେ ଚାଷ ଆର୍ ଟିକେ ଆମେ ଆଗ୍କେ ଟିକେ ବଢ଼ିପାରତୁଁ, ଆରୁ ଚାଷ ଟିକେ ହେଇପାରତା ବୋଲିକିରି ଆମର ବି ଆଶା ଅଛି। କାଁ ହେଲେ ପଞ୍ଚାୟତକେ ତ ସାର୍ ଯୋଗେଇ ଦେବାର୍ ଲାଗି ଆସି ମାଗଣାରେ ଚାଷୀମାନଙ୍କୁ, ଫେର୍ ଯଦି ଆର୍ କାଣା କରିଲେ ସବସିଡ଼ି ବି ଥିସି, ଏସବୁ ନାଇଁ ମିଲ୍ବାର୍? କିଛି ନି ମିଲ୍ବାର୍, ଇଟା ଆମକୁ ସୁବିଧା ନି ମିଲ୍ବାର୍। ସୁବିଧା ଯଦି ମିଲ୍ତା ବେଲେ ଆମେ ଆଗ୍କେ ଟିକେ ଚାଷ କରିକିରି, ଆହୁରି ଟିକେ ଭଲ ଚାଷୀ କରିକିରି ଆଗ୍କେ ଉନ୍ନତି କରୁଥୁ ଆମେ। ଭାଉଜ ନମସ୍କାର, କାଁ କରୁଛ? ରୋଷେଇ ବାସ କରୁଛ? ଏଇଟା ତମର କେନ ରନ୍ଧା ଘର? ଏଇଟା ଦେଖୁଛୁ ତମର ଇଆଡ଼େ ଖୁଲା ହେଇଛି, ଇଆଡ଼େ ମେଲା ହେଇଛି, ସାପ କଟିଆ ଡର ତ ରହୁଥିବା? ସାପ କଟିଆ ଡର ରହେସି ନ, ହେଲେ କାଁ କରମୁ, ସରକାର ତ କିଛି ସୁବିଧା ନାଇଁ ନା, ଘରେ ଆମେ କରସୁଁ, ରହେସୁଁ ଇନ, ରନ୍ଧାବଢ଼ା କରସୁଁ ସବୁ। ଆଚ୍ଛା, ବସମା ଟିକେ କଥା ହେମା। ହଁ ବସୁଁ। ଆଉ କାଣା କେନ୍ତା ଅଛ, କାଣା ରନ୍ଧାବଢ଼ା କାଣା କରୁଛ ଆଜି? ଭଲ ଅଛେ ନ, ରନ୍ଧାବଢ଼ା ଆଲୁ ସୋୟାବିନ ତରକାରୀ ହେଇଛେ, ଆଉ ଭେଣି ଭଜା। ତମର ସ୍ୱାମୀ ତ ଯାହା କଥା ହଉଥିଲୁ, ସେ କହୁଥିଲେ କି ସେ ଚାଷୀ ଆଏ, ସେ ଯାହା ଚାଷ କରିକରି ଆନସନ୍ ଖାଏସନ୍ କି ବଜାର କେ ଫେର ଘିନି ଆସନ୍? ଚାଷ ଯେନ୍ଟା କରସୁଁ ଭଲ କରି ଚାଷ ହେଲେ ସେଟା ଆଣିକି ଖାଇସୁଁ, ହେଲେ ବଜାରକେ ବି କିଣି ଯାଇସୁଁ। ଏନୁ ବଜାର କେତେ ବାଟ ହେବା? ବଜାର ଏନୁ 5 କିଲୋମିଟର ପଡ଼ସି। 5 କିଲୋମିଟର ସାଇକେଲ କି? ସାଇକେଲରେ, ବାଇକ ଯାହାର ଅଛି ସେ ବାଇକରେ ଯାଇସୁଁ। ହଁ, ମିଶି ଗଲି କରି ବେଶୀ କରି ଏନ୍ତା ଆଷାଢ଼ ମାସ ହେଲେ ନଦୀର ଲାଗି ଅସୁବିଧା ଟିକେ ହେସି, ସେଥିର୍ ଲାଗି ଯେନ୍ କହିଲ ଯାଇନି ପାରନ୍। ଆଷାଢ଼ ମାସ ହେଲେ, ବର୍ଷା ମାସ ହେଲେ ନଦୀରେ ପାନ୍ ବଢ଼ସି, କେତେ ପାଖାପାଖି ପାନ୍ ହେସି? ପାନ୍ ଜଣେ ପୁରୁଷେ ତ ହେସି, ଜଣେକର ଡେଗି ନି ପାରବା, ଯେନ୍ତା ହେତକି ଯେନ୍ତା ଜଣେ ଡେଗି ନି ପାରବେ ପାନ୍। କେନା କରସୁ ହେତେ ବେଲେ? ହେତେ ବେଲେ କୌଣସି ଆଡ଼େ ଯାଇ ନି ପାରୁ, ଯଦି ଘରେ କିଛି ନି ଥିଲେ ରାନ୍ଧି କରି ମିନି ବିକୁ, ଯଦି ଆମର ଗାଁର ଯେନ୍ ଦୁକାନରେ ଅଛି କିରାନା ଦୁକାନରେ ସେଥିରେ ଯଦି ସାମାନ ସରିଯିବା ବେଲେ ଆମେ ହେନ୍ତା ବି ରହେସୁଁ, ଘରେ ଯେନ୍ଟା ଥିବା ସେଟା ରାନ୍ଧିକରି ଖାଇସୁଁ, ଆର୍ ନହେଲେ ହେନ୍ତା ଥିସୁଁ, ଯେହେତୁ ନଈ ଡେଗି ନି ହୁଏ, ବର୍ଷା ଜହ ଆସିଲେ, ତେଣୁକରି ଆମେ କେନ୍କେ ଯାଇ ବି ନି ପାରୁ। ନଦୀକେ ତ ହେନ୍ତା ଅସୁବିଧା ହେସି ନାଇଁ, ମାନେ ଗାଁ ଭିତରେ ଥିଲେ ଖାଇସ, ବର୍ଷା ହେଇଗଲେ ଯଦି ନେଇ ଡେଗି ପାରବ ବୋଲେ ବି ନେଇ ଡେଗି ପାରିଲେ ହେନ୍ତା ଯେନ ଜାଣିଥିବେ ଆମର ଘରେ ତାଣ ରାନ୍ଧିକରି ଖାଇସୁଁ। ଆଚ୍ଛା, କାଣା ବସିଛ ପୁଡ଼ଲା ନ ବୋଧେ? ଇଟା ଆପଣଙ୍କ ଲାଗି ଚାହା ବନେଇଥିନି। ମୋ ଲାଗି ଚାହା ବନେଇଥିଲ? ହଁ। ଆଚ୍ଛା, ଲାଲି ଚାହା? ଭଲ ଭଲ ଲାଲି ଚାହା, ଆମର ଗାଁରେ ତ ହେନ୍ତା ନିନ, ଆମେ ସମସ୍ତେ ଲାଲି ଚାହା ପିଇସୁନ। ଲାଲି ଚାହା ତମର ଲାଲି ଚାହା ତମେ ତମର ଲାଗି କାଁ କଲ? ତମର ଲାଗି ବି ଆନ, ହଁ ପିମା ଯେ ତମର ଲାଗି ଆନ। ଏ ଯେନ୍ ବର୍ଷା ମାସ ହେଇଯାଇସି, ବର୍ଷା ମାସ ହେଇଗଲେ ଯାହାର ଘରେ ସିନେ ସୁବିଧା ଅଛେ ସେଥିରେ ଯଦି ଜୁର ନାଇଁ ଡାକବା ବେଲେ ବି ଯେକରି ଜିନିଷ ସିନା ଆନିପାରବା, କିନ୍ତୁ ଯାହାର ନାଇଁ ଘରେ, ଯାହାର ଘରେ ଟିକେ ବି ନେଇଥିବା ସେ କେନ୍ତା କରସି? ଯାହାର ଘରେ ଟିକେ ନେଇଥିବା ବେଲେ ମାଗି କରି ଅନ୍ୟ ଘରୁ ଯାହାର ଘରେ ଥିବା ସେନୁ ଆନିକରି ଖାଇସନ୍, ସେନୁ ଆନିକରି ଖାଇସନ୍, ଯାହାର ଘରେ ଥିବା ବେଲେ ମାଗି ଯାଞ୍ଚି କରି ଖାଇସନ୍ ନ। ଆରେ ଚାହା ତ ଭଲ ହେଇଛେ, କାଣା କାଣା ପକେଇଛ ଚାହାରେ? ଚିନି ପକେଇଛୁଁ, ଚାହା ପତି, ଅଦା, ତୁଳସୀ ପତର, ଇଲାଇଚି ଲବଙ୍ଗ ସବୁ ପଡ଼ିଛେ, ସବୁ ପଡ଼ିଛେ। ଇ ଯେନ୍ ବର୍ଷା ମାସ ହେସି, ତୁମେ ବ୍ରିଜ ନାଇଁ ଡେଗି ପାର, ମା ଘରକେ କେମିତି କାଣା ଯାସ? ଯେତେ ଦିନ ବର୍ଷା ହେସି ନି ଯାଉ, ଗାଁ ଯିବାର ଥିଲେ ଯେତେ ଜରୁରୀ ଥିଲେ ବି ନି ଯାଉ, ଇନେ ଏକା ରହି ଯାଇସୁଁ, ଯେବେ ପାନ୍ କମ୍ ହେଲେ ଯାଇସୁଁ, ଯେତେ ଅସୁବିଧା ହେଲେ ଆମର ଗାଁ କିନ୍ ମା ଯଦି ପ୍ରସ୍ତୁତି ମା ଯଦି କାହାର ଡେଲିଭରି କରବାର ଥିଲେ ବି ସେ ମାଆକେ ଖଟେ ଉପରେ ଟେକିକରି ନେସନ୍, ଅତି ଅସୁବିଧାର ଯୁଗରୁ କାହାକେ ଯଦି ଜହ ଜର ଆନ୍ବା କି କାଣା ହେବା ବେଲେ ତାହାକେ ହେନ୍ତା ଖଟେ କା ଟେକିକରି ନେଉଛନ୍ ପେନ୍ ଦେଇକରି, ବୋଲେ ଅସୁବିଧା ବହୁତ ବହୁତ ଅସୁବିଧା ହେଉଛି। ରାସ୍ତା ବାଟ କିନ୍କି ଯିବାର ଆସବାର ଲାଗି ହେଲେ ଆମେ ଆଷାଢ଼ ମାସ ହେଲେ କିନ୍କି ଯାଇ ନିପାରୁ, ଆମର ଗାଁରେ ଯେତେ ଅଛୁ ସମସ୍ତେ, କୌଣସି ଆଡ଼େ ତ ରାସ୍ତା ସୁବିଧା ନିନ,